ରାଜ୍ୟରେ କରୋନା ଗ୍ରାଫ ଉପର ମୁହା ଦିନକରେ 10,413 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 828, ପୁରୀରୁ 533, ବରଗଡ଼ରୁ 511 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ପୁଣି 11 ମୁଣ୍ଡ ନେଇଛି ମହାମାରୀ। 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ, 5 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ସଂକ୍ରମିତ ବର୍ତ୍ତମାନ ଅଧିକ ଭାବରେ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷଣ ହୋଇଛି।